ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଜ ପୂଜାରୀ। ମୋର ଚ୍ୟାନେଲ୍ ସବୁବେଳେ କାହିଁକି ଆପଣଙ୍କୁ ସ୍ୱାଗତ କରୁଛେ। ତ ଭିଡ଼ିଓକେ ସର୍ଟ କରିବା ଆଗରୁ ମୁଇଁ ଏନ୍ତା କହିସି ବଡ଼ମାନଙ୍କୁ ମୋର ଜୁହାର, ସାର୍ମାନଙ୍କୁ ମୋର ଢେର ସାରା ପ୍ୟାର୍, ଆଉ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜିର ଭିଡ଼ିଓ ରହିବା ମୋର ବଡ଼ ବାପା ଆଉ ବଡ଼ ମା'। ମୋର ବଡ଼ ବାପାର ନାଁ ହେଉଛି ପ୍ରସନ୍ନ କୁମାର ମିଶ୍ର, ସେ ହେଉଛନ୍ ଗଣ ଇସ୍ତାହାରର ସମ୍ପାଦକ ଥିଲେ, ଆଉ ସେ ଗୋଟେ ରିପୋର୍ଟର ବି ଆନ୍। ତ ସେମାନେ ଯାଇଥିଲେ ଆମର ପୁରୀର ଯେନ୍ ଗୋପବନ୍ଧୁ ଦାସ ଜନ୍ମିତ ସୁଆଣ୍ଡୋ ଗାଁକେ, ଆଉ ସେନୁ ତାଙ୍କର ଯେନ ଜନ୍ମଗ୍ରହଣ କରିଥିଲେ ସେ ବାସଗୃହକେ, ତାମାନେ ସେ ଜାଗାକେ, ସେ ଘରକେ ଯାଇଥିଲେ। ଆଉ ତାଙ୍କର ନାତି ଥିଲେ ଗୋପବନ୍ଧୁ ଦାସର, ସେ ତାକୁ ଗାଇଡ଼ କରିକରି ବତେଇଥିଲେ କେନୁ କାଁ କାଣା ଏ ଯେ। ତ ଭିଡ଼ିଓକେ ପୁରା ଭଲସେ ଦେଖ୍ବେ, ବହୁତ ବଢ଼ିଆ ଆଜ୍ଞା। ମୋର ବଡ଼ ବାପାର ଆୱାଜରେ ଦେଖ୍ବେ ସେ ପ୍ରସନ୍ନ କୁମାର ମିଶ୍ର, ଆଉ ଏନ୍ଜୟ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ଟେ କରିଦେବେ ମୋ ଚ୍ୟାନେଲ୍ ସବୁବେଳେ କାହାକେ, ଆଉ ସେୟାର କରିବା ନାଇଁ ଭୁଲ୍ବେ। ତ ଆଉ କିଛି ଟାଇମ୍ ୱେଷ୍ଟ ନାଇଁ କରିକରି ମୋର ବଡ଼ ବାପା ବଡ଼ ମାକେ ଦେଖେଇ ଦେଉଛେ, ଦେଖୁନ୍ ଆଉ ଭିଡ଼ିଓକେ ଷ୍ଟାର୍ଟ କରୁନ୍। ଏବେ ଆମେ ଅଛୁ ସୁଆଣ୍ଡୋ ଗାଁରେ, ଯେଉଁଟା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଗାଁ। ତାଙ୍କର ଜନ୍ମସ୍ଥଳୀ ସୁଆଣ୍ଡୋ ଗାଁରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଜନ୍ମସ୍ଥଳୀ ଏଇଟା ତାଙ୍କର ନିଜ ଜନ୍ମ ଗାଁଟା, ଜନ୍ମ ଘରଟା, ଘରଟା ତାଙ୍କର, ସେ ଘରକୁ ଆମେ ଆଜି ପହଞ୍ଚିଛୁ। ଏ ଘରର ରିନୋଭେସନ୍ କାମ ପାଇଁ ସରକାର ହାତକୁ ନେଇଛନ୍ତି, ଆଉ ଚାଲିଛି ବହୁତ ସ୍ପିଡ଼୍ରେ, ଦ୍ରୁତ ଗତିରେ ଚାଲିଛି କାମଟା। ବୋଧେ ଯଥାଶୀଘ୍ର, ବହୁତ ଶୀଘ୍ର ଏଇଟା ଲୋକଙ୍କର ଦର୍ଶନୀୟ ସ୍ଥାନ ହୋଇଯିବ। ସୁଆଣ୍ଡୋ ଗାଁର ଗୋପବନ୍ଧୁ ଦାସଙ୍କର ଘର ପାଖରେ ଯେଉଁ ପଡ଼ୋଶୀ, ସାର୍ ଆପଣଙ୍କର ନାଁଟା କହିବେ? ରତିକାନ୍ତ ଦାସ। ସାର୍ ରତିକାନ୍ତ ଦାସ, ସେ ଆମକୁ ଗାଇଡ଼ କରିବେ ପୁରା ଯେଉଁ କନଷ୍ଟ୍ରକ୍ସନ୍ କାମର ଯେଉଁ ଚାଲିଛି, ରିନୋଭେସନ୍ କାମ ଯାହା ଚାଲିଛି, ସେ ବିଷୟରେ ସେ ଆମକୁ ଏଥିରେ ଗାଇଡ଼ କରିବେ ପୁରା। ଚାଲନ୍ତୁ ସାର୍ ଆସନ୍ତୁ। 2019ରେ ଆମର ଆସିଥିଲେ ଗଭର୍ଣ୍ଣର ଜାଗାକୁ, ଆପଣ ମହାମାନ୍ୟ ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲ ଆସିଥିଲେ। ତାଙ୍କୁ ଆମର ଲୋକାଲ ବିଜେଡ଼ି ସରକାର ଜୟନ୍ତ ମେଲ ଧରିକି ଆସିଥିଲେ। ସିଏ ଆସିକି ପ୍ରଥମେ ଘରଦ୍ୱାର ବୁଲିଲେ, ତାପରେ ସେ ଗୋଟେ ମିଟିଂ କଲେ ଗାଁରେ। ମିଟିଂ କଲା ପରେ ସିଏ ଆଗ ମାନେ ସେ କହିଲେ ଜାଗାଟା ଟେକ୍ଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥିଲେ। ସେ ମିଟିଂ ଭାଇ କହିଥିଲେ କି ମୁଁ ଆଙ୍କୁ ନବୀନଜୀଙ୍କୁ କହିବି ଅନୁରୋଧ କରିବା ପାଇଁ। ତାପରେ ତାପରେ ତତ୍କାଳ ତାଙ୍କ ପରେ ପରେ ଆସିଥିଲେ ଆମର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଆସିଥିଲେ। ସିଏ ଆସିକି ଗାଁ ସର୍ଭେ କରିକିରି ଯାଇଥିଲେ, ସର୍ଭେ କରିକି ସେଇଠୁ ଆମ କାମଟା ଆରମ୍ଭ ହେଲା। ତାଙ୍କ ପାଇଁ ଏଠି ଗୋଟେ ତାଙ୍କ ଘରଟାକୁ ଗଭର୍ଣ୍ଣମେଣ୍ଟ ଟେକ୍ଅପ୍ କରିଛି, ପ୍ଲସ୍ ଆଉ ଗୋଟେ ଜାଗାରେ ମ୍ୟୁଜିୟମ୍ କରିକିରି ସେ 5-5 ଜାଗାରେ ମ୍ୟୁଜିୟମ୍ କରିବା ପ୍ଲାନିଂ ଅଛି। କେତେ ବଜେଟ୍ କିଛି ଗଭର୍ଣ୍ଣମେଣ୍ଟର ଅଛି? ବଜେଟ୍ ଧାରାରେ 21 କୋଟି ଟଙ୍କା ତାଙ୍କ ଖର୍ଚ୍ଚ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏଥିରେ। 21 କୋଟି ଟଙ୍କା ପାର୍କ ଗୋଟେ ହେଉଛି, ମନ୍ଦିର ବି ଆମେ ଗୋଟେ ସେକୁ ଲୋକନାଥଙ୍କ ଦୟାରୁ ଗୋଟେ ଛୋଟ ଗୋଟେ ମୋ ଗାଁ ମୋ ବିକାଶ ତୃପ କରୁଥିଲୁ। ସଡନ୍ଲି ପାଣ୍ଡିଆନଙ୍କ ଭିଜିଟ୍ ହେଲା ପରେ ସେ ମୁଁ ସାଙ୍ଗରେ ବି ଥିଲେ, ମୋ ଫଟୋ ବି ତାଙ୍କ ସହିତ ଅଛି। ଆମେ ଗୋଟେ ମାନେ ସେ କହିଲେ ନାଇଁ ନାଇଁ ଆପଣ ଭାଙ୍ଗି ଦିଅନ୍ତୁ, ହାଜୋଡ଼ି ବି ରିକ୍ୱେଷ୍ଟ କରି କହିଲେ କି ଆପଣ ଭାଙ୍ଗି ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ମନ୍ଦିର ଗୋଟେ ଭଲ ମନ୍ଦିର କରିଦେବୁ, ଆମେ ସମସ୍ତେ ମିଶିକି ଆପଣଙ୍କ ପାଇଁ କରିବୁ ମନ୍ଦିର କାମଟା, ସବୁ ମିଶିକି ଅଛନ୍ତି। ଏବେ ଚାଲନ୍ତୁ ଯିବା ଘର ଭିତରକୁ। ବହୁତ ଦିନ ଅପେକ୍ଷା ପରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ତାଙ୍କ ଜନ୍ମଗୃହ, ଜନ୍ମ ମାଟିରେ ଆମେ ପାଦ ଦେଇଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଆପଣ, ପରିଚୟଟା ଦେବେ? ମୋର ପରିଚୟ ଆଜ୍ଞା ରବୀନ୍ଦ୍ରନାଥ ଦାସ। ଆଜ୍ଞା, ମୋର ବାପା ସଦାନନ୍ଦ ଦାସ। ସଦାନ ଦାସଙ୍କ ବାପା ହେଲେ ଗୋପବନ୍ଧୁ କକେଇ ଏବଂ ତାଙ୍କ ଭାଇନା ନନା। ଯାହା ହଉ, ଏଇଟା ପରିଚୟ ଆପଣଙ୍କୁ ଆମେ ଆଜି ପାଇ ଆମ ଗହଣରେ ପାଇ ମାନେ ଆପଣଙ୍କ ଗହଣରେ ଆମେ ଆସିବାର ସୌଭାଗ୍ୟ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଟିକେ ଆମକୁ ଗାଇଡ଼ କରିଦେବେ ପ୍ଲିଜ୍ ଏ ଘର ବିଷୟରେ?
ଏଇଟା ଆଜ୍ଞା ତାଙ୍କର ଝିଅଙ୍କ ଘର ଥିଲା, ତାଙ୍କ ରାଧା ରାଧା ବିନୋଦୀ ଭେରି ତାଙ୍କର ଘର କୁଳଦେବତା, ତାଙ୍କ ଘରଟା ସେଇଟା ଥିଲା, ସେପଟେ ତାଙ୍କ ବାଟ ଥିଲା, ଏଇଟା ହେଉଛି ତାଙ୍କ ମେନ୍ ଘରଟା। ମୁଁ ତାଙ୍କ ପାଇଁ ସାରା ଦିନ ଉଠିଗଲେଣି, ଯେହେତୁ ତାଙ୍କ ପରିବାର ନେଇଗଲେ। ଏ ଜାଗା ବିଷୟରେ ଟିକେ କିଛି କହି ଏ ଜାଗା ବିଷୟରେ ଟିକେ କହିବେ। ଏ ପାଖଟା ହେଉଛି ପକ୍ଷୀ ଘର, ମାନେ ଅମର ଯାହା କୁହାଯାଏ, ଆଉ ସେଇଟା ହେଉଛି ଷଠୀ ଘର। ଆସନ୍ତୁ ଷଠୀ ଘର ସେ ଏବେ ଆମେ ପହଞ୍ଚିଲା ଗୋପବନ୍ଧୁ ଦାସଙ୍କର ଷଠୀ ଘର, ମାନେ ତାଙ୍କ ଜନ୍ମ ଜନ୍ମ ଗୃହଟା କୋଠରୀଟା। ଏଇଠିକି ଗୋପବନ୍ଧୁ 1877 ଅକ୍ଟୋବର 9 ଜନ୍ମ ହୋଇଥିଲେ। ତାଙ୍କର ପିତା ଦୈତାରୀ, ମାତା ସ୍ୱର୍ଣ୍ଣମୟୀ। ସ୍ୱର୍ଣ୍ଣମୟୀଙ୍କ କୋଳରେ ପୁଣ୍ୟାତ୍ମାଙ୍କ ଜନ୍ମ। ଆଉ ଏଇଠୁ ଜନ୍ମ ହେଇ ସେ ଗୋପବନ୍ଧୁ ହେଇକି ଯାଇଥିଲେ, ଫେରିଲା ବେଳକୁ ଉତ୍କଳମଣି ହେଇଥିଲେ। ତା ଭିତରେ ସେ ଯେତେ କାମ କରିଛନ୍ତି ଆମେମାନେ ତ ସବୁ ଜାଣିଛୁ, ଏବେ ବି ଶୁଣୁଛେ, ଆମେ ଦେଖିନାହିଁ, ତଥାପି ତାଙ୍କର କୀର୍ତ୍ତି ଆମେ ଲୋକମୁଖରୁ, ପୁସ୍ତକରୁ, ବିଭିନ୍ନ ଆଡ଼ୁ ଆମେ ଶୁଣିବାକୁ ପାଉଛେ। ତେଣୁ ଗୋପବନ୍ଧୁ ଓଡ଼ିଆ ଜାତିର ନେତା, ଜଗବନ୍ଧୁ ଜଗନ୍ନାଥ ହେଲେ ଓଡ଼ିଆ ଜାତିର ଠାକୁର। ସେଇ ସିନା ସେ ଗୋପବନ୍ଧୁ ତାଙ୍କର କବିତା ପଛ ବୋଲି ଜଗନ୍ନାଥଙ୍କୁ ବିଶେଷ ଭାବରେ ଆରାଧନା କରିଛନ୍ତି। ସେ ଲେଖିଛନ୍ତି, ନୀଳ ଚକ୍ର ତଳେ କେ କରିବ ବାସ, ଦେଖୁଥିବ ନୀଳାଞ୍ଚଳେ ନିତ୍ୟ ରାସ, ଭୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ଉଲ୍ଲକେ କେ ଜୀବ ନିଶ୍ୱାସ। ଗୋପବନ୍ଧୁଙ୍କ ପ୍ରତି ତାଙ୍କର ଥିଲା ହୃଦୟରୁ ଶ୍ରଦ୍ଧା, ସ୍ନେହ, ଭକ୍ତି, ସମର୍ପଣ ଭାବ। ଆଉ ସେ ଯେ ଭାବୁଥିଲେ ଜଗନ୍ନାଥ ହିଁ ଶ୍ରେଷ୍ଠ, ତେଣୁ ସେ ଜଗନ୍ନାଥଙ୍କୁ ସବୁ ମନ୍ତେ ସବୁ ଦୁଃଖରେ ସୁଖରେ ଲୋକଙ୍କ ଦୁଃଖକୁ ବି ଜଣାଉଥିଲେ। ତେଣୁ ଆଉ ଉତ୍କଳମଣି ତ ଆପଣ ଜାଣିଛନ୍ତି, ଆଜିକାଲି ନେତାମାନେ ସଭା ସମିତିରେ ଭାଷଣ ଦେଇକି ସେବା କରୁଛନ୍ତି, କିନ୍ତୁ ଗୋପବନ୍ଧୁ ଥିଲେ ଦୁଆରକୁ ଦୁଆର ବୁଝିଲେ କିଏ କେଉଁ ଅବସ୍ଥାରେ ଅଛି, କିଏ ସେବା ଚାହୁଁଛି ତାକୁ ସାଙ୍ଗେ ସାଙ୍ଗେ ଲୋକଉଥିଲେ ମଧ୍ୟ। ତେଣୁ ପ୍ରକୃତରେ ଗୋପବନ୍ଧୁ ଦାସଙ୍କର ଯିଏ ଇତିହାସ ପଢ଼ିବେ ବା ଜାଣିଛନ୍ତି, ଆଜିକାଲି ପିଲାମାନେ ତାଙ୍କୁ ବୁଝିବାଟା ତ ବହୁତ କଷ୍ଟକର। ବୋଧେ ଏଭଳି ମଣିଷ ଆମ ଏ ସମାଜରେ ଥିଲେ, ଏ ଉତ୍କଳର ଜଣେ ଜଣେ ରଥି ହେଇଥିଲେ ଏଭଳି ମଣିଷ, ସେଇଟା ହୁଏତ ଆଜିକାଲି ପିଲାଙ୍କ ପାଇଁ ଗୋଟେ ଅବିଶ୍ୱସନୀୟ ହେଇପାରେ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ସଂରକ୍ଷଣ ତାଙ୍କ ଜନ୍ମ ଗୃହର ସଂରକ୍ଷଣ ଯେଉଁ ସରକାର ହାତକୁ ନେଇଛନ୍ତି, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ ବିଷୟ। ଆଉ ଆମେ ଆଶା କରିବା ଆମର ଉତ୍ତରଦାୟତ ଆମର ଉତ୍ତରଦାୟତମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ, ଏବଂ ଉତ୍କଳ ମାଟିର
ସେବାରେ ସମସ୍ତେ ବ୍ରତୀ ହେବେ ସେଇ ଆଶା ଆମେ ରଖିବା। ଆଗକୁ ଆଉ କିଛି ଗୋପ ବନ୍ଧୁଙ୍କର ଯୌତୁକ ଖଟ। ଯୌତୁକ ଖଟ ଆଚ୍ଛା ହେଇଗଲି ସେଠି ହାଇୱେ ଯାଇଥିଲା ଯାହା ହଉ ସରକାରଙ୍କ ପକ୍ଷରୁ ତାକୁ ଠିକ ଭାବରେ ଜିମ୍ ଥିଲା ସେମିତି ନିର୍ମାଣ କରୁଛନ୍ତି ଆଉ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କାମ ରିନୋଭେସନ କାମ ଫୁଲ୍ ଦମ୍ରେ ଆଗେଇ ଚାଲିଛି ଏଇଟା ସମସ୍ତେ ଲାଗିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇଟା ରୋଷେଇ ଶାଳ ଥିଲା, ଏଇଟା ବି ରିନୋଭେସନ କରାଯାଇଛି। ସମ୍ପୂର୍ଣ୍ଣ ଘରଟିକି ଆମେ ସରକାରଙ୍କୁ ଦେଇଛୁ ଆଉ ସେପଟେ ଗୋଟେ ବଗିଚା ସେ ଦୁର୍ଗମ ପାର୍କ ସଂଗ୍ରାମ କରିବା ପାଇଁ ସେଠି 6 ଏକର ଲଗେଇ ଦେଇଛୁ। ଏଇ ଘରଟା ଏଇଟା ଥିଲା ତ ହାଣ୍ଡି ଶାଳ ଘର ମାନେ ରୋଷେଇ ଘର ରୋଷେଇ ଘର ଯାହାଟା ରୋଷେଇ ଘର ଏଇ ଘରେ ରହୁଥିଲା ହାଣ୍ଡି ଶାଳ ଏଇଟା ହାଣ୍ଡି ଶାଳ ଯାହାକୁ କୁହାଯାଏ ହାଣ୍ଡି ଶାଳ ପାଖରେ ଅଛି। ଆମର ଯେଉଁଟା ଗାଁ ଗହଳିରେ ଅତି ନିବିଡ଼ ସମ୍ପର୍କ ଢିଙ୍କିଶାଳ ରୋଷେଇ ଶାଳ ସାଙ୍ଗକୁ ଢିଙ୍କିଶାଳଟା ମାନେ ସବୁ ଘରେ ପ୍ରାୟ ରହୁଥିଲା, ଯାହାକି ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ। ଢିଙ୍କି ଶାଳଟା ଚାଲିଛି। ସେଇଟା ବାରିପଟଟା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମୃତିରେ ଗୋଟେ ମ୍ୟୁଜିୟମ ପ୍ରତିଷ୍ଠା ବି କରାଯାଉଛି ଏ ଗାଁରେ। ଏବେ ଆମେ ସେ ମ୍ୟୁଜିୟମ ଆଡ଼କୁ ଯିବା। ପ୍ରତ୍ୟେକ ଗାଁ ଗାଁରେ କେମିତି ବିଦ୍ୟାଳୟ ମାନ ସ୍ଥାପନ ହେବ ସେଥିରେ ତାଙ୍କ ମୁଖ୍ୟ ରହିଲା ଦେଶ ମିଶ୍ରଣ। ଏମିତି ଗୋପବନ୍ଧୁଙ୍କୁ ଯେଉଁଥିରେ ଭାବିଲେ ସେଥିରେ ରହୁଛି ଏମିତି ବର୍ଣ୍ଣନା କେତେ କି କରିବ, ତେଣୁ ସେ ଅବର୍ଣ୍ଣନୀୟ ତାଙ୍କୁ ବର୍ଣ୍ଣନା କରିବାଟା ଅନୁଚିତ କାହିଁକି ସେ ମହାତ୍ମା ଗାନ୍ଧୀ ଗାନ୍ଧୀ ଯାତ୍ରା ସେ ଆଜ୍ଞା ମୋତେ ଡାକିଥିଲେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଯେତେବେଳେ ଆସିଥିଲେ ଓଡ଼ିଶା ଖୋର୍ଦ୍ଧା ରୋଡ଼ରେ ଡେଲାଜ୍ୟୋତି ଉଡ଼ିଥିଲେ ସେଇ ସ୍ମୃତିକୁ ରକ୍ଷା କରିକି ସେମାନେ ସ୍ୱାଧୀନତାର 75 ବର୍ଷ ମୃତ୍ୟୁ ଉପଲକ୍ଷେ ଉତ୍ସବ ମୋତେ ଡାକିଥିଲେ
ଏଇଟା ଆକ୍ଚୁଆଲି ଏଇଟା ଏଇଟା ରୂପନାଥର ମେନ୍ ଗୋଟେ ବଡ଼ ବଗିଚା ଥିଲା ବାଡ଼ି କହନ୍ତି କଚେରୀ ବାଡ଼ି କହନ୍ତି ଏଇଟାକୁ ଏଠି ନାରାୟଣ ଦାସ ଗୋପନାଥ ବଡ଼ ଭାଇ ନାରାୟଣ ଦାସ ସେଇଠି ତାଙ୍କ ଜମବାଡ଼ି ଫମ୍ବାଡ଼ି ବୁଝାଜି କରନ୍ତି ଏଠି ଗୋଟେ ଘର ଥିଲା ବି ଘର ଥିଲା ଏ ଗଡ଼ିଆଟା ଏବେ ଗଡ଼ିଆଟା ଯେଉଁ ଅଛି ଗଡ଼ିଆଟା ବି କଚେରୀ ଗଡ଼ିଆ ତାକୁ କହନ୍ତି ଏପଟେ ଆସିଲା ବର୍ତ୍ତମାନ ସରକାର ଏହାକୁ ନେଇକରି ମ୍ୟୁଜିୟମ୍ କରିଛନ୍ତି ତାକୁ କେତେ ବର୍ଷ ପରେ ଯାଇକିରି ଏସବୁ କାମ ହେଉଛି, କେତେ ଆଗରୁ ହେଇଯିବା କଥା ଏସବୁ ଆଚ୍ଛା ତାଙ୍କର ବଂଶଜ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନେ ଏ ଭିଡ଼ିଓରେ ଦେଖିଲେ ଉତ୍କଳମଣି ଗୋପବନ୍ଧୁ ଦାସର ବାସଗୃହ ଯେନ୍ତାକି ଘର ତାର ମାନେ ଫେର ଢେଙ୍କିଶାଲ ଦେଖିଲେ ଢେଙ୍କି ଯେନ୍ ଥିଲା, ତାପରେ ଆପଣମାନେ ଦେଖିଲେ ରନ୍ଧା ଘର, ତାପରେ ତାଙ୍କର ଯୌତୁକ ଦେଲା ଖଟ ଯେନ୍ତାକି ରିପେୟାରିଂ କରୁଛନ୍, ତାପରେ ପଛଆଡ଼େ କେମିତି ସରକାର ମ୍ୟୁଜିୟମ୍ ବନାବାର ଲାଗି ଚେଷ୍ଟା କରୁଛନ୍ ଦେଖିପାରିଲେ। ତ ବହୁତ ବଢ଼ିଆ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ସୋଜ ଉତ୍କଳମଣି ନେ ପାଇ ତାମାନେ ଡେଡିକେସନ୍ ତାଙ୍କର ଥିଲା କିଛି ଥିଲା। ତ ଆମର ବଡ଼ବାପାର ଆବାଜରେ ଦେଖିପକାଲେ, ତ ଗୋଟେ ସାମ୍ବାଦିକର ଆବାଜରେ ଆଉ କାଣା ଦରକାର ଆପଣମାନଙ୍କୁ କହୁନ୍ ଆଜ୍ଞା ମାନେ। ତ ଥ୍ୟାଙ୍କ ୟୁ ମୋର ବଡ଼ବାପା, ଇଏ କହୁଛେଁ ଯେ ତାଙ୍କର ଦୟାରୁ ତାଙ୍କର ଭିଡ଼ିଓ ଦେଲେ ସେଥିର୍ଲାଗି ଆମେମାନେ ଦେଖିପକାଲା। ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ମେମ୍ବର ଅଛୁ ଆଜି ଯିଏ ଦେଖିବେ ସବେ ଆମେ ଦେଖିପକା ଉତ୍କମଳୀ ଗୋପବନ୍ଧୁ ଦାସର, ଯେନକି ପୁରୀରେ ଅଛି ତାଙ୍କର ଗାଁଟା ସୁଆଣ୍ଡୋ ଗାଁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ ସବୁ ପରେ କାହିଁକି, ଆଉ ସେୟାର କରିବାର ନାଇଁ ଭୁଲବେ। ତ ଏନ୍ତା ଆଉ ଗୋଟେ ଫେର ଗୋଟେ ଭିଡ଼ିଓ ନେଇକରି ଆପଣଙ୍କ ନେଇ ଆସମି। ତବ ତକ୍ ଟାଟା, ବାଏ ବାଏ, ସି ୟୁ ଅଲ୍ ଗାଇସ୍, ୟୋ।